ଆମେ ଚେଷ୍ଟା କରୁଥିଲୁ ବିଜେପି ସାଂସଦ ମାନଙ୍କୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ ପାର୍ଲିଆମେଣ୍ଟ ଅଲରେଡି ବାହାରି ଗଲେଣି। ଯେହେତୁ ସମୟ ଥିଲା 10ଟାରେ, ସେମାନେ ଅଲରେଡି 9:30 ପୂର୍ବରୁ ବାହାରି ଯାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ସମସ୍ତ ବିଜେପି ସାଂସଦଙ୍କୁ ସଂସଦ ଭବନ ପରିସରରେ, ଯେମିତି ଆପଣ କହୁଥିଲେ, ଗାନ୍ଧି ପ୍ରତିମୂର୍ତ୍ତି ତଳେ ଉପସ୍ଥିତ ରହିବା ପାଇଁ ରହିଛି, ଇନ୍ଷ୍ଟ୍ରକ୍ସନ୍ ରହିଛି। ସେଥିପାଇଁ ଅଲରେଡି ବିଜେପିର ସମସ୍ତ ସାଂସଦ ପାର୍ଲିଆମେଣ୍ଟ ମୁହାଁ ହୋଇସାରିଲେଣି। ଆଉ କିଛି ସମୟ ପରେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ ଯେ ସେମାନେ ନିଶ୍ଚିତ ଭାବେ ସେଠି ଏକ ସ୍ଲୋଗାନ ଦେବେ, କିଛି ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳେ କିଛି ମେସେଜ ମଧ୍ୟ ଦେବେ ଦେଶବାସୀଙ୍କୁ, ଯେମିତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ମେସେଜ, ବିଶ୍ୱବାସୀଙ୍କୁ ମେସେଜ ଯେ ନିଶ୍ଚିତ ଭାବେ ତୁଷ୍ଟିକରଣ, ପରିବାରବାଦ ଏବଂ ଯେଉଁମାନେ ସାମାଜିକ ବାଧକ ସାଜୁଛନ୍ତି ଆଜିର ଦିନରେ ଡେଭଲପମେଣ୍ଟ ୱାର୍କ ପାଇଁ, ସେ ସବୁକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଗାନ୍ଧିଜୀ 1942 ଆଜିର ଦିନରେ ଆରମ୍ଭ କରିଥିଲେ, 81 ବର୍ଷ ପୁରିଗଲାଣି, କିନ୍ତୁ ଅନେକ ଜାଗାରେ ଦେଖାଯାଉଛି କୋଉଠି ନା କୋଉଠି ଏବେ ବି ବିକାଶରେ କଣ୍ଠରୋଧ କରାଯାଉଛି, ଅନେକ ସମୟରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ତେଣୁ ସେ ସବୁକୁ ଉପରକୁ ଉଠିବାକୁ ପଡ଼ିବ। କିଛି ସମୟ ପୂର୍ବରୁ ଯଦି ଦେଖିବେ ବିଜେପିର ସିନିୟର ଲିଡର ଯିଏ ରବିଶଙ୍କର ପ୍ରସାଦ ରହିଛନ୍ତି, ସେ ମଧ୍ୟ ଏକ ପ୍ରେସ୍ ବାର୍ତ୍ତା ଦେଇଥିଲେ, ଗଣମାଧ୍ୟମ ଆଗରେ ନିଜର କଥା ରଖିଥିଲେ। ସିଧାସଳଖ ସିଏ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତା ଗାନ୍ଧି ପରିବାର ଉପରକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଯେ କିଏ ଜଣେ ପୁଅ ଜଣେ ଝିଅ ହିଁ ପାର୍ଟିର ଲିଡରସିପ କାହିଁକି ନେବେ, କାହିଁକି ତାଙ୍କୁ ହିଁ ଫୋକସ କରାଯିବ। ତେଣୁ ଏଭଳି ଦଳକୁ ଏଭଳି ନିର୍ଦ୍ଦିଷ୍ଟ ଭାବେ ସେ ନା ନ ନେଇଥିଲେ ମଧ୍ୟ ଏ ସିଧାସଳଖ କଂଗ୍ରେସକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏ ସିଧାସଳଖ ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପ୍ରତି ହିଁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ସେ। ତେଣୁ ନିଶ୍ଚିତ ଭାବେ ୟା ଉପରକୁ ଉଠିବାକୁ ପଡ଼ିବ। ଯେଉଁ ପରିବାରବାଦକୁ ଅନେକ ସମୟରେ ପ୍ରଧାନମନ୍ତ୍ରୀ କୁହନ୍ତି ଯେ କେହି ବି ଏଠି କୁଳି ଖାଇ ମଞ୍ଜି ପୋତି ନାହାନ୍ତି, ଯେ ମୁଁ ଚାଲିଗଲେ ମୋ ପୁଅ ହିଁ ମନ୍ତ୍ରୀ ହେବ, ମୋ ପୁଅ ହିଁ ନେତା ହେବ, ମୋ ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବ, ମୋ ପରେ ସିଏ ହିଁ ଲିଗାସି ସମ୍ଭାଳିବ। ତେଣୁ ଦେଶର ଦାୟିତ୍ୱ ନେବାର ଅଧିକାର ସମସ୍ତଙ୍କର ରହିଛି, ସବୁ ନାଗରିକର ଅଧିକାର ରହିଛି, ଯେମିତି ଭୋଟିଂ ରାଇଟ୍ ସମ୍ବିଧାନ ସମସ୍ତଙ୍କୁ ଦେଇଛି, ସେଭଳି ଭାବରେ ଲିଡରସିପ୍ କ୍ୱାଲିଟି ନେବାର ଅଧିକାର ମଧ୍ୟ ସମସ୍ତଙ୍କର ରହିଛି। ତେଣୁ ପରିବାରବାଦକୁ ଉପରକୁ ଉଠିବାକୁ ପଡ଼ିବ। ତୁଷ୍ଟିକରଣ ଯେଉଁଟାକି ସବୁଠୁ ବଡ଼ ଗୋଟେ ବାଧକ ସାଜୁଛି ଆଜିର ଦିନରେ, କାହିଁକିନା ତୁଷ୍ଟିକରଣ ରାଜନୀତିର କ'ଣ ଇମ୍ପାକ୍ଟ ତାହା ଆମେ ଦେଖିସାରିଛୁ। ଶ୍ରୀଲଙ୍କାକୁ ଆପଣ ଏକ୍ଜାମ୍ପଲ ହିସାବରେ ନେଇପାରିବେ, ସେଠି ପରିବାରବାଦ ଥିଲା, ସେଠି କରପ୍ସନ୍ ଥିଲା, ତିନୋଟି ଯାକ କଥା ସେଠି ଥିଲା, ଯାହାଫଳରେ ଶ୍ରୀଲଙ୍କାର ପରିସ୍ଥିତି କ'ଣ ହେଲା ତା ବିଶ୍ୱକୁ ମଧ୍ୟ ସେ ମେସେଜ ଯାଇଛି। ତେଣୁ ସେଠୁ ଆମକୁ ଶିଖିବାକୁ ପଡ଼ିବ ଯେଉଁ ନାରା ଯେଉଁ ଭାରତ ଯେମିତି ଆପଣ ଆଲୋଚନା କରୁଛନ୍ତି ଅନ୍ୟମାନଙ୍କଠୁ ଶିଖିବାକୁ ପଡ଼ିବ। ଏପଟେ କିନ୍ତୁ ଯଦି ଦେଖିବା ଏକ ନୂଆ ଭାରତର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ଆପଣ ଆଜି ନଜର ରଖିଥାନ୍ତୁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କେତେବେଳେ ବିଜେପିର ସାଂସଦମାନେ ଏକତ୍ରିତ ହେଉଛନ୍ତି ଏବଂ କ'ଣ ରହିଛି ପୁରା ପରିବେଶ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।